ପଖାଳ ଭାତ ଗାଁ ଜାଗାରେ କେମିତି ବହୁତ ମାନେ ବହୁତ ସୁନ୍ଦର ମାନେ ସ୍ୱାଦଟା ବହୁତ ଅଲଗା ଲାଗୁଛି। ଚାଲନ୍ତୁ ଦେଖେଇବି। ଇଏ ହେଉଛି ପଖାଳ ଭାତ, ତାପରେ ଏଇଟା ଟମାଟୋ ଚଟଣି, କଲରା ଆଳୁ ଭାଜିଛି, ଏଇଠି ଦୁଇଟା ପକେଇ ଦେଇଛି କ'ଣ ଏଇଟା ପିଆଜ କଟା। ମଜା ମାନେ ମୁଁ ତ ଏବେ ଖାଉଛି, ଯେଉଁମାନଙ୍କୁ ଭୋକ ଲାଗୁଥିବ ମୋ ଖାଇବା ଦେଖିକି ତାଙ୍କ ପାଟିରେ ଛେପ ଢୋକି ହେବେ। ଖରାରେ ପଖାଳ ତ ପୁରା ମାନେ ଦିଲ୍ ଖୁସ୍। କାଲି ରାତିରେ ପଖାଳିଥିଲି। ଟମାଟୋ ଚଟଣି ଆଉ କଲରା ଆଳୁ ଭଜା, ମଜା ଆଉ ମଜା କିଏ ପାଇବେନି। ମନ ପୁରା ପୁରି ଯାଉଛି। ମୋ ଭିଡ଼ିଓଟିଏ ଏଠି ଭୁବନେଶ୍ୱର ସାଇ କମ୍ପାନୀ ଯଦି ଦେଖୁଥିବେ ମୋ ପିଲା, ସେମାନେ ଜାଣିଛନ୍ତି 5:30 ମୁଁ ଡ୍ୟୁଟି ଯାଏ ସକାଳୁ। ଶୁଖୁଆକୁ ଭାଜିଦେବି, ପଖାଳ ବାଡ଼ିଦେବି, 5:15 ଖାଇବା ଷ୍ଟାର୍ଟ କରି 5:30 ଶେଷ। କବାଟ ଲକ୍ ମାରିକି ଡ୍ୟୁଟି ଛୁ। ମିଟିଂରେ ଯେତେବେଳେ ହାର୍ ପଚାରିବେ କିଏ କ'ଣ ସବୁ ଖାଇକି ଆସିଛ, ସାଙ୍ଗମାନେ ମନା କରିବେ, ନା ମୁଁ ସକାଳୁ କ'ଣ ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ମୁଁ ଆଗ ହାତ ଟେକିଦେବି। ବାର ପଡ଼ିଛି ମାନେ ସାରେ ମୋର ସକାଳୁ ଶୁଖୁଆ ଭଜାକୁ ପଖାଳ ଭାତ ମୁଁ ନାଦି ଦେଇକି ପଳାଏ। ସମସ୍ତେ ପିଲା ହସନ୍ତି। ଯିଏ ଦେଖୁଥିବ ଭିଡ଼ିଓ ସିଏ ଜାଣିଥିବ ମୁଁ ଖାଇକି ଯାଏ ଭାତ। 5:30 ରାତିରୁ ମୁଁ ଭାତ ଖାଇକି ଯିବି, ନହେଲେ ମୁଁ ଡ୍ୟୁଟି କରିପାରେନି। ଟମାଟୋ ଚଟଣି ଟିକେ ରାଗୁଆ ଆଉ ଟିକେ ଲୁଣିଆ ହେଇଥିବ। ସେ ମଜା କାହିଁ କହୁଛ, ଯେମିତି ମୁଁ ଏଇନା ଉପଭୋଗ କରୁଛି ମଜା। ପଖାଳ ଥରେ ଖାଇ ଦେଖନ୍ତୁ, ବହୁତ ବଢ଼ିଆ। ହଉ ସାଙ୍ଗମାନେ, ପାଟିରୁ ନାଳ କରୁଛି। ଛେପଟା ଢୋକି ଦିଅ, ଧର ମୋ ପେଟ ବଥା ହବ। ପଖାଳ ତ ଖିଆ ସଇଲା। ପଖାଳ ଭାତ ସହିତ ଯଦି ତୋରାଣୀକୁ ଯଦି ପେଟେ ବାଡ଼େଇ ଦେବ, ତୋରାଣୀ ବି ସରିଗଲା। ତାପରେ ଏଇଠି ଥିଲା ଟମାଟୋ ଚଟଣିଟା ଆଗ ସରିଗଲା। ଟମାଟୋ ଚଟଣିଟା ଖାଇଦେଲି, ଆଉ ଏଇଟା ରହିଗଲା। କାହିଁକି ନା ପଖାଳ ଭାତର ଗୋଟେ ଆଇଟମ୍ 2ଟା ଆଇଟମ୍ ଠିକ୍, ମାନେ ପଖାଳ ଭାତର ମଜା ଜାଣିପାରିବ। ଯଦି ତା ସହିତ ଅଲଗା ଖାଇଦେଲ ନା, ସେ ପଖାଳ ଭାତର କିଛି ମଜା ନାହିଁ। ତେଣୁକରି ଯଦି ମୋ ପଖାଳ ଭାତ ଆପଣଙ୍କୁ ଭଲ ଲାଗିଲା,
ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ। ଯଦି ଅଧିକ ଭଲ ଲାଗିଲା ମୋ ଭିଡ଼ିଓଟି ପଖାଳ ଭାତ ଦେଖିକି ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।